ଚାରିଆଡେ ଗାଡୁଆଲ ହେଇଛି, ତଳ ଆଡେ ଉପର ଆଡେ ଗାଡୁଆଲ ହେଇଛି, ତାପରେ ଦିଟା ପାହୁଚ ହେଇଛି, ତାପରେ ମାନେ କାହିଁ ମତେ ଏମିତି ବିରକ୍ତ କରୁ। ଗ୍ରାମାଞ୍ଚଳର ବିକାଶ ପାଇଁ ଅନେକ ଗୁଡ଼ିଏ ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ ଏହି ଯୋଜନା ମାନଙ୍କରେ ଗ୍ରାମାଞ୍ଚଳ ମାନଙ୍କର ବିକାଶ ମଧ୍ୟ ହେଉଛି। କେଉଁଠି ପକ୍କା ରାସ୍ତା ନିର୍ମାଣ କରି ଗାଁର ବିକାଶ କରାଯାଉଛି ତ ଆଉ କେଉଁଠି ଗ୍ରାମବାସୀଙ୍କ ସୁବିଧା ପାଇଁ ଅମୃତ ସରୋବର ନିର୍ମାଣ କରାଯାଉଛି, କିନ୍ତୁ ବିଭାଗର କିଛି ଅସାଧୁ ଯନ୍ତ୍ରୀ ଓ କାମ କରିବା ଦାୟିତ୍ୱ ନେଇଥିବା ଠିକାଦାରଙ୍କ ମଧୁ ଚନ୍ଦ୍ରିକା ହେଉ, ଠିକ କାମଗୁଡ଼ିକ ଅତି ନିମ୍ନମାନର ହେଉଥିବା ବେଳେ ଆଉ କେଉଁଠି କାମ ନ ହୋଇ ବିଭାଗର ତଳରୁ ଉପର ଯାଇ ସମସ୍ତେ ମିଶି ବିଲ୍ କାମଗୁଡ଼ିକର ବିଲ୍ କରି ଖାଇଯାଉଛନ୍ତି। ଏମିତି ଅନେକ ଘଟଣା ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଉଥିବା ଦେଖିବାକୁ ମିଳିଛି। ତେବେ ଏମିତି ଏକ ଘଟଣା ପୁଣି ଥରେ ଦେଖିବାକୁ ମିଳିଛି ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାର ଫିରିଙ୍ଗା ବ୍ଲକ ଅନ୍ତର୍ଗତ ଡିମିରିଗୁଡ଼ା ପଞ୍ଚାୟତ ଅଧୀନରେ ଥିବା ବାଇବାଲି ଗାଁରେ। ଖବର ମୁତାବିକ ଏହି ବାଇବାଲି ଗାଁରେ ଥିବା ପୁରୁଣା ପୋଖରୀକୁ ପୁନରୁଦ୍ଧାର କରାଯାଇ ଅମୃତ ସରୋବର ନିର୍ମାଣ କରିବା ପାଇଁ 10,23,283 ଟଙ୍କା ମଞ୍ଜୁର ହୋଇଥିଲା ଆଉ କାମଟିକୁ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ଶ୍ରମିକମାନଙ୍କ ଦ୍ୱାରା କରାଯାଉଛି, କିନ୍ତୁ ବିଭାଗୀୟ ଅବହେଳା ପାଇଁ କମିଟି 2 ବର୍ଷ ହେଲା ଚାଲିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କାମଟି ସମ୍ପୂର୍ଣ୍ଣ ହୋଇପାରୁନି। ପ୍ରଥମତଃ କାମଟି ଅତି ନିମ୍ନମାନର ହୋଇଥିବା ବେଳେ କାମରେ 20% କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇନି। ଅନ୍ୟପଟେ କିଛି କାମ ନ ହୋଇ ଅଧାରୁ ଅଧିକ ବିଲ୍ ମଧ୍ୟ ହୋଇସାରିଥିବା ଜଣାପଡ଼ିଛି। ତେବେ ଦ୍ୱିତୀୟରେ ଏହି କାମର ଶ୍ରମିକମାନେ ନିୟୋଜିତ ହେବା କଥା, କିନ୍ତୁ କାମ ଆରମ୍ଭରୁ ଏହି କାମରେ ଶ୍ରମିକମାନଙ୍କ ଜାଗାରେ ମେସିନ୍ କାମ କରିଥିବା ନେଇ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଆମ ଡିପୋ ସାହିରେ ଗାଧୋଇବା ପାଇଁ ବହୁତ ଅସୁବିଧା ହେଉଛି ଆଜ୍ଞା। ଆମେ ସେ ବନ୍ଧରେ ଆଶ୍ରା କରିଥିଲୁ, ସେଠି ଏକା ଗାଧାଉଥିଲୁ, ଏବେ ସେଟା ଖୋଲି ଭଲ କରିବୁ ବୋଲେ ରିପ୍ୟାରିଂ କଲେ ଆଜ୍ଞା କିଛି ନାହିଁ। ସେ ସାଇଟ୍ର ଖୋଲିକି ସେ ହୁଡ଼ାରେ ପକାଇଦେଲେ, ବେକାର ସେ ସାଇଟ୍ର ମାଟି ଆଉ ଥରେ ଧସ୍କିକି ସେ ପୋଖରୀ ସବୁ ଢପଲାନ, ସେଠି ଆଉ ସେ ମାଟି ସବୁ ପଙ୍କ ଢାପି ହେଇକି ଅଛି, ଆଉ ଗାଈ ବଳଦ ମଇଁଷି ସବୁ କେତେ ମରିଲେନ, ଛୁଆମାନେ ସବୁ ମରୁଛନ୍ତି ସାର୍। ସେ ଫୁଲ କାଢ଼ିବା ପାଇଁ ଯାଉଛନ୍ତି, ସେଠି କିଏ କିଏ ପଡ଼ିକି ସବୁ ହଁ ଖଣ୍ଡିଆ ଖାବରା ହେଉଛନ୍ତି। ତାପରେ ଆମେ ଗାଧୋଇବା ପାଇଁ କିଛି ସେ ପୁକ ପୁକା ସବୁ ହେଲାନି ସାର୍, ସେ ଜମା ହେଇକି ପାଣି କିଛି ନାହିଁ। ଅନ୍ୟପଟେ ଏହି କାମଟି ଡିମିରିଗୁଡ଼ା ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ବିଭାସ କୋଟିଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ କାମଟିକୁ ଡିମିରିଗୁଡ଼ା ଗାଁର ବାଳକୃଷ୍ଣ ପାଣିଗ୍ରାହୀ ନାମକ ଜଣେ ଠିକାଦାର କରୁଥିବା ଜଣାପଡ଼ିଛି। ତେବେ କାମଟିରେ ନିମ୍ନମାନର ମେଟାଲ ନିମ୍ନମାନର ବାଲି ବ୍ୟବହାର ହୋଇଥିବା ବେଳେ ପୋଖରୀରେ କୌଣସି ପଙ୍କ ଉଦ୍ଧାର କରାନଯାଇ କେବଳ ପୋଖରୀ ଚାରିପଟେ ସୁରକ୍ଷା ପାଚେରୀ ନିର୍ମାଣ କରି କାମ ସାରିଦେଇଛନ୍ତି ସମ୍ପୃକ୍ତ ଠିକାଦାର ଜଣକ। ଅନ୍ୟପଟେ ସୁରକ୍ଷା ପାଚେରୀ ନିର୍ମାଣ କାମ ପ୍ରାୟ 2 ବର୍ଷ ହେବ ସରିଯାଇଥିବା ବେଳେ କାମଟିର ଅଧାରୁ ଅଧିକ ବିଲ୍ ହୋଇଥିଲେ ମଧ୍ୟ ଠିକାଦାର ଜଣକ ଶ୍ରମିକମାନଙ୍କୁ ତାଙ୍କର ପାରିଶ୍ରମିକ ଦେଇନଥିବା ଭଳି ଗୁରୁତର ଅଭିଯୋଗ କରିଛନ୍ତି କାମ କରୁଥିବା ଶ୍ରମିକମାନେ। ସେଭଳି କାମଟି ଅତି ନିମ୍ନମାନର ହୋଇଥିବା ବେଳେ କେବଳ ସୁରକ୍ଷା ପାଚେରୀ ନିର୍ମାଣ କରି କାମ ଅଧାରୁ ଅଟକାଇ ରଖିଥିବାରୁ ଏହି ପୋଖରୀଟି କାର୍ଯ୍ୟକ୍ଷମ ହୋଇପାରୁ ନଥିବା ବେଳେ ପୋଖରୀଟି ପଙ୍କ କାଦୁଅରେ ଭର୍ତ୍ତି ହୋଇ ପୋତି ହେବାକୁ ବସିଥିବା ଗ୍ରାମବାସୀଙ୍କ ସହ ଗାଈଗୋରୁଙ୍କ ପାଇଁ ପୋଖରୀଟି ମରଣଯନ୍ତା ପାଲଟିଛି। ସାର୍, ଆଗରୁ ପୋଖରୀ ଭଲ ଥିଲା, ଏବେ କିନ୍ତୁ ବହୁତ ଅସୁବିଧା ହେଉଛି। ସେଇଟା ଗାଧୋଇବା ପାଇଁ ବି ଭଲ ହେଉନାହିଁ, ସେଇଟା ଭଲ ପଟ ସବୁ ମରୁଛନ୍ତି, ଆଉ ଆମେ ଗାଧୋଇବା ପାଇଁ ବହୁତ ଅସୁବିଧା ହେଉଛି। ତାପରେ ଆମ ଡିପୋ ସାହି, ତାପରେ ପାଣି ବି ଅସୁବିଧା ଆମର, ସେଇଠି ଆମେ ଗାଧୋଇ ଯାଉଥିଲୁ। ଆଗରେ ବହୁତ ସୁବିଧା ଥିଲା, ଏବେ ବହୁତ ଅସୁବିଧା ଅଛି। ଅମୃତ ସରୋବର ବନେଇଛି ନା ସାର୍, କ'ଣ ବନେଇଛି ସେଇଟା ଆପଣ ତ ଯାଇଥିଲେ ଦେଖିଥିବେ, ଆଉ ମୁଁ ଆଉ କ'ଣ କହିବି, ସେଇଟା ବହୁତ ଅସୁବିଧାରେ ଅଛି। ଅନ୍ୟପଟେ ପୋଖରୀ କାମଟି ଅଧା ମଧ୍ୟ ସମ୍ପୂର୍ଣ୍ଣ ହୋଇନଥିବା, କାମଟି ନିମ୍ନମାନର ହୋଇଥିବା ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟରତ ଯନ୍ତ୍ରୀ ଜଣକ କିଭଳି ଭାବରେ ପୋଖରୀରେ 90% ବିଲ୍ କଲେ ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେବେଳେ ସମ୍ପୃକ୍ତ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ସ୍ପଷ୍ଟ ବାରି ହୋଇପଡ଼ୁଛି। ବର୍ଷା ଦିନ ଆସୁଥିବା ବେଳେ ପୋଖରୀର ଚାରିପାର୍ଶ୍ୱରେ ଥିବା ମାଟି ଧୋଇ ହୋଇ ପୋଖରୀଟି ସମ୍ପୂର୍ଣ୍ଣ ପୋତି ହୋଇଯିବାର ସମ୍ଭାବନା ରହିଥିବା ବେଳେ ଆଗାମୀ କିଛି ଦିନ ମଧ୍ୟରେ ଏହି ପୋଖରୀର କାମଟି ସମ୍ପୂର୍ଣ୍ଣ କରାନଗଲେ ଅଞ୍ଚଳବାସୀ ଆନ୍ଦୋଳନ କରିବେ ବୋଲି ମଧ୍ୟ ମତ ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ଏଇଟା ଯଦି ଅମୃତ ସରୋବର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଏଇଟା ଯଦି ନ କରନ୍ତି ଆମେ ଆମ ମା ବାପା SHG ମା ମାନଙ୍କୁ ଧରିକିରି ଆମେ ଯାଇକି ବ୍ଲକରେ ସମସ୍ତେ ଯାଇକିରି ଆମେ ଧାରଣାରେ ବସିପାରିବୁ। ଏଇ ମାସେ 2 ମାସ ଭିତରେ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ, ନ କଲେ ଆମେ ବାଧ୍ୟତା ହୋଇକି ଆମେ ବ୍ଲକକୁ ଯାଇକି ଧାରଣାରେ ବସିବା ପାଇଁ
ଆମର ଆଜ୍ଞା ଦେଖନ୍ତୁ ଏଇ ମାସେ ଦୁଇ ମାସ ଦେଉଛୁ ଆଜ୍ଞା, ଏଇ ମାସେ ଦୁଇ ମାସ ନହେଲେ ଆଜ୍ଞା ଯାଇକି ଆମେ ବସିବା ପାଇଁ ଚେଷ୍ଟା ଆମେ କରିବୁ ଆଜ୍ଞା। ଅନ୍ୟପଟେ ପୋଖରୀ ନିର୍ମାଣ କାମରେ ଦୁର୍ନୀତି ହୋଇଥିବା ଚଳଚଳ ହୋଇ ଦେଖାଯାଉଥିବା ପରେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ବିଭା ସ୍ଫୁଟିଙ୍କୁ ପଚାରିବାରୁ ଅତି ଖାମଖିଆଲ ଭାବରେ କାମଟି ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ଅଛି, କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି କନିଷ୍ଠ ଯନ୍ତ୍ରୀ। ତେବେ ଶୁଣି ନିଅନ୍ତୁ ଏନେଇ କଣ କହୁଛନ୍ତି କନିଷ୍ଠ ଯନ୍ତ୍ରୀ। ଶୁଣନ୍ତୁ ମୋର ଗୋଟେ କଥା ଶୁଣନ୍ତୁ, କୁହନ୍ତୁ କୁହନ୍ତୁ ଆଜ୍ଞା। ଯୋଉ ପାଞ୍ଚ ଜଣ ଫୋନ କରୁଛନ୍ତି କାମ କିଛି ହେଇନି, ଚାରିଆଡେ ଗାଡୁଆଲ ହେଇଛି, ତଳ ଆଡେ ଉପର ଆଡେ ଗାଡୁଆଲ ହେଇଛି, ତାପରେ ଦିଟା ପାହୁଚ ହେଇଛି, ତାପରେ ମାନେ କାହିଁ ମତେ ଏମିତି ବିରକ୍ତ କରୁ? ପାହାଚ କୋଉଠି ହେଇଛି? ପାହାଚ ଦିଟା ପାହୁଚ ହେଇଛି ନୂଆ, ମୁଁ ଦେଖିଛି ଏଟା ମେଜରମେଣ୍ଟ କରିଛି। ପାହାଚ ତ ଆମେ ଦେଖିଲୁନି, ପାହାଚ କଣ ପାଣିରେ ବୁଡି ଯାଇଛି? ପାଣିରେ ବୁଡିଗଲା ଆଉ। ସେପଟେ ଏହି କାମକୁ ନେଇ ସ୍ଥାନୀୟ ବିଡିଓ ଅନୁପ ଅଭିଷେକ ବେହେରାଙ୍କୁ ପଚାରିବାରୁ ଚିରାଚରିତ ଢଙ୍ଗରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ଯେତେ ଶୀଘ୍ର ହେବ କାମଟିକୁ ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।